ହାଏ ଗାଇଜ୍, ଆଜି ମୁଁ ଯାଉଛି ଆମର ସଣ୍ଡେ ମାର୍କେଟ। ବହୁତ ଭିଡ଼ ହେବେ ତ। ଆଗକୁ ଖ୍ରୀଷ୍ଟମାସ ଆଉଛି, ସେଥିପାଇଁ ପ୍ରବଳ ଭିଡ଼ ହେବେ। ଆପଣଙ୍କୁ ଦେଖେଇବି ତ, ଭିଡ଼ିଓ ଦେଖନ୍ତୁ ତ। ଚାଲନ୍ତୁ ଯିବା। ପ୍ରଥମେ ତ ମୁଁ ଲକ୍ଷ୍ମୀ ବସ୍ରେ ବସିଲି, ଯାହାକୁ ଗାଁ ଏରିଆରେ 5 ଟଙ୍କିଆ ବସ୍ କହନ୍ତି। ଆପଣଙ୍କ ଏରିଆରେ କ'ଣ କହନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଯାହା ହେଉ, ଭାଗ୍ୟବଶତଃ ମୋତେ ଗୋଟିଏ ସିଟ୍ ମିଳିଲା, ସେଇଟା ବି ଭାଇ ଲାଷ୍ଟ ସିଟ୍। ବସ୍ରେ ଦେଖୁ ଦେଖୁ ପ୍ରବଳ ଭିଡ଼ ହେଲା। ମାର୍କେଟରେ ପହଞ୍ଚୁ ପହଞ୍ଚୁ ଆମ ଭାଇନା ସହ ଦେଖା ହେଲା। ଦେଖିପାରୁଥିବେ, ପ୍ରବଳ ଭିଡ଼। ଶେଷରେ ଆମେ ବି ଏହି ଭିଡ଼ରେ ଭାଗ ନେଲୁ। ଆମେ କିଛି କିଣାକିଣି କରୁନୁ, ହେଲେ ବି ବୁଲୁଛୁ। ଶେଷରେ ଏହି ଭାଇନା ପାଖରେ ଫୁଲ କିଣିବାକୁ ଗଲୁ। ହେଲେ କ'ଣ କରିବା, ଆମେ କିଣୁ କିଣୁ ମନେ ପଡ଼ିଲା ଯେ ଆମର ତ ମାଣ୍ଡୁ ହିଁ ନାହିଁ। ସମସ୍ତେ କିଣାକିଣିରେ ବ୍ୟସ୍ତ, ହେଲେ ଭାଇ ଆମେ ଦି ଜଣ ବୁଲାବୁଲିରେ ବ୍ୟସ୍ତ। ଏମିତି ହିଁ ବୁଲୁ ବୁଲୁ କେତେକ ୟୁଟ୍ୟୁବର ଭାଇମାନେ ମୋ ସହ ଦେଖା ହେଲେ। ଭାଇ, ୟୁଟ୍ୟୁବର ଭାଇ, ଦେଖିପାରୁଥିବେ ଗାଇସ୍, ସୁଟିଂ ଚାଲିଛି ଭାଇଙ୍କର ବି। ତାପରେ ଆମେ କିଣିଲୁ 20 ଟଙ୍କାର ପିସ୍ତଲ। ପଇସା ଦଉଛୁ ନା ନାଇଁ ରେ? ସେ ଭାଇନାଙ୍କେ ପୁରା କମ୍ବା ନେଉଛନ୍ତି। ତାପରେ ଆମେ ପହଞ୍ଚିଲୁ ହୋଲସେଲ ଦୋକାନରେ। ଏଇଟା ହଉଛି ଭାଇନା, 100 ଟଙ୍କା ହେଲା, ଆମେ ଖାଲି ଶସ୍ତାରେ ନେଉଛୁ। ଭିକାରୀ ଲୋକ। ତାପରେ ଆମେ ଆସିଲୁ ମୋଟା ଭାଇ ଚାଉମିନ ଦୋକାନରେ। ଭାଇନା ପୁରା ଦିଲ ଖୁସ, ଆଜି ପ୍ରଫିଟ ଅଛନ୍ତି ନା। ଥଣ୍ଡାରେ ଆମେ ଟିକେ ସୁପ୍ ପିଇଲୁ ଏବଂ ଟିକେ ଚିକେନ ଚାଉମିନ ଖାଇଲୁ। ତାପରେ ଆମେ ବାହାରି ପଡ଼ିଲୁ।